डिसेम्बर 9 पर्यंत ହେବ ଭୋଟର ତାଲିକା ସଂଶୋଧନ। ହଁ ଆଜ୍ଞା, ତ ଜାଣନ୍ତୁ ଭୋଟର ତାଲିକା ଉପରେ କ'ଣ ଗୋଟେ ନୂଆ ଅପଡେଟ୍ ଆଇଛି ସେ ବିଷୟରେ ଜାଣିବା। କିନ୍ତୁ ତା ପୂର୍ବରୁ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଡେସ୍କ୍ରିପସନରେ ହ୍ୱାଟ୍ସଆପ୍ ଚ୍ୟାନେଲ ଲିଙ୍କ୍ ଅଛି, ହ୍ୱାଟ୍ସଆପ୍ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଏହିପରି ଇନଫର୍ମେଟିଭ୍ ନ୍ୟୁଜ୍ ଦିନକୁ ଆପଣ ଡେଲି ପାଇପାରିବେ। ଆସନ୍ତା ସାଧାରଣ ନିର୍ବାଚନ 2024 ନିମନ୍ତେ ଭୋଟର ତାଲିକାର ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ କାର୍ଯ୍ୟକ୍ରମ ଡିସେମ୍ବର 9 ପର୍ଯ୍ୟନ୍ତ ଚାଲୁ ରହିବ। ଡିସେମ୍ବର 9 ଭିତରେ ଆପଣ ଯଦି ଭୋଟର କାର୍ଡରେ ବିଭିନ୍ନ ପ୍ରକାରର ତ୍ରୁଟି ଅଛି ସେଗୁଡ଼ିକ ପୂରଣ କରିପାରିବେ ଏବଂ ପଞ୍ଜୀକରଣ ନିମନ୍ତେ ଆବେଦନ ପତ୍ର ଗ୍ରହଣ କରାଯିବ ବୋଲି ଶନିବାର ମୁଖ୍ୟ ନିର୍ବାଚନ ଅଧିକାରୀ ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ ନିଯୁକ୍ତି ବିହାରୀ ଧଳ ସୂଚନା ଦେଇଛନ୍ତି। ଗତ ନଭେମ୍ବର 11-19-25ରେ ରାଜ୍ୟର ସମସ୍ତ ବୁଥରେ ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସ୍ୱତନ୍ତ୍ର ଅଭିଯାନ ଦିବସଗୁଡ଼ିକ ଯଦି କୌଣସି ଭୋଟର ତ୍ରୁଟି ସଂଶୋଧନ, ଭୋଟର ତାଲିକାରେ ଯୋଗ କିମ୍ବା ଭୋଟର ତାଲିକା ବାହାର ନିମନ୍ତେ ନିର୍ଦ୍ଧାରିତ ଫର୍ମ ଦାଖଲ କରିନାହାନ୍ତି ତାହେଲେ ସେମାନେ ଡିସେମ୍ବର 9 ଭିତରେ ଭୋଟର ହେଲ୍ପଲାଇନ୍ ନମ୍ବର voters.eci.government.in ରେ ଆପଣ ଯାଇକି ସେଗୁଡ଼ିକ ସଂଶୋଧନ କରିପାରିବେ ଏବଂ ସେଗୁଡ଼ିକର ଲିଙ୍କ୍ ମୁଁ ଡେସ୍କ୍ରିପସନରେ ଦେଇଦେବି। ସେଥିସହିତ ହ୍ୱାଟ୍ସଆପ୍ ଚ୍ୟାନେଲରେ ମଧ୍ୟ ଲିଙ୍କ୍ ଡେସ୍କ୍ରିପସନରେ ଅଛି। ଜଲ୍ଦି ଯାଇ ଜଏନ୍ ହୁଅନ୍ତୁ ଏହିପରି ଇନଫର୍ମେଟିଭ୍ ନ୍ୟୁଜ୍ ପାଇବା ପାଇଁ।